କହୁଛନ୍ତି ଯେ ତମର ଜମି ଲାଗି ଟଙ୍କା ଦେବି, ଘର ଲାଗି ଟଙ୍କା ଦେବି, ସେ ଟଙ୍କା ଆମର ପାଖରେ ରହିବ ନାହିଁ। ମତେ କହିଲା ଯେ କଲେକ୍ଟର ଜିଲ୍ଲା ପ୍ରଶାସନ ମତେ କହିଲା ଯେ ଏ ବାବୁ, ଏଇଟା ସରକାରୀ ଜାଗା, ସରକାରୀ ଜମି, ତମର ଏକ ଫୁଟ ତମର ଜାଗା, ଏକ ଫୁଟ ମାଟି ତମର, ବାକି ସରକାରୀର ବୟଲା। ଯେ ଆମମାନେ କହିଲୁ ଯେ ଆଜ୍ଞା, ସେ ଗ୍ରାମସଭାରେ ଆମେ ନିଷ୍ପତ୍ତି ନେବୁନି, ଗ୍ରାମସଭାରେ ଆମେ ନିଷ୍ପତ୍ତି ନେବୁନି, ସେ କଥା କହିଲୁ ଆମେ। ସେଇଟା ବାହାର ଲୋକ ଗାଡ଼ି ଗାଡ଼ି ଆଣିକରି ଚେଲି ମାଲଚା ମାରିକରି ସେ ମାଂସ ଭାତ ଇଏ କରିକରି ସେ କହିଲା। ଦରଖାସ୍ତ ଲେଖିକରି ଆମେ ଦେଇଥିଲୁ, ଏତେ ଖଣ୍ଡ ଗାଁ ଲୋକ, 12-13 ଖଣ୍ଡ ଗାଁ ଲୋକ ମିଶିକରି ଦରଖାସ୍ତ ଖଣ୍ଡେ ଲେଖିକରି ଦେଇଥିଲୁ। ଆମର ଜଳ ଜଙ୍ଗଲ ଆମେ ଛାଡ଼ିବୁ ନାହିଁ, ଆମର ନିୟମଗିରି ଆମେ ଛାଡ଼ିବୁ ନାହିଁ ବୋଲିକି ଲେଖିକରି ଦେଇଥିଲୁ। ହେଲେ ସେ କହିଲା ଯେ ସେଟାକେ ପଢ଼ିକରି, ଓହୋ ଏଇଟା ଗୋଟେ କିଏ ଲେଖିଛି, ହ ଘୁଷୁରି ନା କି ଚେଲି ଲେଖିଛି, ଏଇଟା ତାଙ୍କର ନାଁ ନାହିଁ, ଗାଁ ନାହିଁ ବୋଲିକରି କହିଲା।